କେହି ଆଜି ଗୋଟେ ଦେଖା ନାହାନ୍ତି କୁଆଡ଼େ ଗଲେ କଦଳୀ ଆଣିବା ପାଇଁ କହିଥାନ୍ତି ଚେଣ୍ଟୁଟା କୁଆଡ଼େ ଗଲା ଆରି ତୋ ଆଖି ତୀର ଛାତି ଚିରି ମୋର ମନରେ ଡିଆସିଲି ମାରିଦେଲା ରେ। କାହିଁକି ରାପା ଦୌଡ଼ି ପଳେଇ ଆଇଲୁ ଗାଁ ମୁଣ୍ଡ ଟିକେ କଦଳୀ ନେଇ ଆସନ୍ତୁ ରେ। এইটা পা গামুন্দ নিজে কদଳୀ নিজা। ହଉ ଯଦି ଗାଁ ମୁଣ୍ଡକୁ ପଳେଇ ଆସିଲୁଣି ଟିକେ କଦଳୀ ନେଇକି ଯିବୁ ଆଉ ମୁଁ କଣ ବଡ଼ ଲୋକ କଦଳୀ ନେଇ ଯାଇପାରେ। ଧରିକି ଆସିବୁ।